ନମସ୍କାର ପାଠକ ପାଠିକା। ସର୍ବପ୍ରଥମେ ମୁଁ ଲେଖିବା ପୂର୍ବରୁ ଆପଣମାନଙ୍କ ଠାରୁ କ୍ଷମା ପ୍ରାର୍ଥନା କରୁଛି, କାରଣ ଏହି କାହାଣୀର ନାୟକ ଓ ନାୟିକାର ପ୍ରକୃତ ନାମ ଓ ଠିକଣା ଦେଇ ପାରୁନାହିଁ। ତଥାପି ଆପଣମାନଙ୍କର ପଢିବା ଓ ମୋର ଲେଖିବାର ଅସୁବିଧା ପାଇଁ ମୁଁ ଗୋଟିଏ କାଳ୍ପନିକ ନାମକରଣ କରିଦେଉଛି। ଧରିନିଅନ୍ତୁ ନାୟିକାର ନାମ ତୃପ୍ତି ଓ ନାୟକର ନାମ ପ୍ରକାଶ। ତାହେଲେ ଆସନ୍ତୁ ତୃପ୍ତି ଓ ପ୍ରକାଶର ପ୍ରେମ, ପ୍ରଣୟ, ପ୍ରତୀକ୍ଷା ଏବଂ ରକ୍ତପାତର ଏକ ବିଭତ୍ସ କରୁଣ କାହାଣୀଟିଏ ପଢିବା। ସେଦିନ ବୁଧବାର, ରାତି 11ଟା ବାଜି 30 ମିନିଟ୍। ଘର ବାହାରେ ମାଗୁଶିରର ହାତେ ଲମ୍ବର ଶୀତର ବିକଟାକ ସ୍ୱରରେ ଚାରିଆଡେ ନିସ୍ତବ୍ଧ ହୋଇଯାଇଥିଲା। ଗ୍ରାମର ଲୋକମାନେ ନିଦମାଉସୀର କୋମଳ ଆଲିଙ୍ଗନରେ କଦଳିତ ହୋଇଯାଇଥିଲେ। ଏହିପରି କମନୀୟ ପରିବେଶର ନୀରବତା ହଠାତ୍ କେଉଁ ଏକ ଅଦିନିଆ ଭୂମିକମ୍ପର ଆର୍ତ୍ତନାଦରେ କୋଳାହଳମୟ ହୋଇ ଉଠିଲା। ହଠାତ୍ କିଛି ଲୋକ ଚିତ୍କାର କରି ଉଠିଲେ। କଣ ହେଲା, କିଛି ବୁଝିପାରିଲେ ନାହିଁ। ସମସ୍ତଙ୍କ ମନରେ ଅନାବନା ପ୍ରଶ୍ନ ଉଙ୍କି ମାରୁଥିଲା। ସମସ୍ତେ ଘଟଣାସ୍ଥଳକୁ ଦୌଡ଼ିଲେ। ଦେଖିଲେ, ଗ୍ରାମ ସ୍କୁଲର ପ୍ରଧାନ ଶିକ୍ଷକ ବିଚିତ୍ରାନନ୍ଦ ବାବୁ ତାଙ୍କର ଏକମାତ୍ର ଅଳିଅଳି ଝିଅ ତୃପ୍ତିକୁ ନିଜ କାନ୍ଧରେ ପକାଇ ଡାକ୍ତରଖାନା ଆଡ଼କୁ ଧାଇଛନ୍ତି। ପରିବାରର ସମସ୍ତେ ତାଙ୍କରି ପଛେ ପଛେ ଦୌଡ଼ିଛନ୍ତି। ମୁଁ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚି ଘଟଣା କଣ ଜାଣିବାକୁ ଚାହିଁଲି, ସେତେବେଳେ ତାଙ୍କ ଘରର କେହି କଥା କହିବା ଅବସ୍ଥାରେ ନଥିଲେ। ମୁଁ ଗ୍ରାମର ଲୋକମାନଙ୍କ ପାଖରୁ ଏତିକି ଶୁଣିବାକୁ ପାଇଲି, ତୃପ୍ତି ବିଷ ପିଇ ଦେଇଛି। ହୁଏତ ଡାକ୍ତରଖାନାର କୋଳାହଳମୟ ପରିବେଶ ତୃପ୍ତି ପସନ୍ଦ କରୁନଥିଲା, ସେଇଥିପାଇଁ ଡାକ୍ତରଖାନା ପହଞ୍ଚିବା ଅଳ୍ପ ଦୂରକୁ ସେ ହଜିଯାଇଛି। ଅନନ୍ତ ଆକାଶରେ ନୀଡ଼ ବାନ୍ଧି ରହିଥିବା ତୃପ୍ତିର ଆତ୍ମାଟି ହଜିଯାଇଥିଲା କେଉଁ ଏକ ଅଗନାଅଗନି ବନକୁ, କେଉଁ ଏକ ଅଫେରା ରାଇଜକୁ, ଯେଉଁଠାରୁ ଫେରିବାର ଆଶା ନଥିଲା। କିନ୍ତୁ ଏହି ଝିଅର ମୃତ୍ୟୁ ପାଇଁ ଦାୟୀ କିଏ? କାହା ପାଇଁ ସେ ମୃତ୍ୟୁକୁ ନିଜର ଆପଣାର ମନେ କଲା? ଆଗକୁ ଆହୁରି ଅଛି, ପରବର୍ତ୍ତୀ ଅଧ୍ୟାୟରେ ଦେଖିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଆମକୁ ସପୋର୍ଟ କରନ୍ତୁ। ଧନ୍ୟବାଦ।